କାହିଁକି? ମୋ ହାତ ଧରି ତୁ ଗାଡି ନେଉଛୁ ମନ୍ଥର, ମୋ ହାତ ଧରି ତୁ ଟାଣି ନେଉଛୁ ଜାଣିବା, ମୁଁ କାହିଁକି ଜାଣି ନେବି ବା ସେଜ ମୋ କଥା ସିନା ଭଲ ଲାଗୁନି ଏଥର ଭାବି ଦେଖ, ହାଣ୍ଡି ଭାଙ୍ଗି ଗଲେ ଖପରା, ମନ ପିଟି ଗଲେ ଛପରା, ରାମର ରାଜା ରାଜା ମାତା ବୋଲାଇବ ବରାଣୀ କୌଶଲ୍ୟା, ମୁଁ ହେବି ଦାସୀ ପାଉଲି, କଦା ପିନ୍ଧୁ କଦା ପିନ୍ଧୁ ପଣ୍ଡିତ ଜନ୍ମକ ବିଚାର ରାଣୀ ମା କଥାଟାକୁ ଟିକେ ଜୋର କର, ରାମ ଗୋବିନ୍ଦ ହେ କିନ୍ତୁ ମଥୁରା ମହାରାଜାଙ୍କ ଅତି ପ୍ରିୟ ପୁତ୍ର ରାମ କରିପାରିବ ମଥୁରା, କି ଉପାୟ କରିବାକୁ ହେବ ଏଥି ନିମନ୍ତେ? ଏଠାରେ ତ ଚିନ୍ତା କାହିଁକି ରାଣୀ ମା, ଉପାୟ କର କଣ ମଥୁରା? ଭୂମି ଉପରେ ମଧ୍ୟପାତି ଶୋଇପଡ, ମହାରାଜା ଆସି ଦେଖିବେ କଥା, ସେବେଳେ ସତ୍ୟ କରି ଦୁଇ ଗୋଟି ବର ମାଗି ନେବ, ରାଧା ଗୋବିନ୍ଦ ହେ ପାରି ମଥୁରା, ତୋ ପରୋପକାରୀ ଦାସୀ ନଥିବ ଜଗତେ, ଠିକ ମନେ ପକେଇ ଦେଇଛୁ ମତେ, ମୋ ରଥ ଚାଳନାରେ ଖୁସି ହୋଇ ରାଜା ଯାଚି ଦେଇଥିଲେ ଦୁଇ ଗୋଟି ବର, ଆଉ ମୁଁ କଥା ଦେଇଥିଲି ଆବଶ୍ୟକ ସ୍ଥଳେ ତାହା କରିବି ପ୍ରକାଶ। ସେ ବର ଦେଇକି କଣ ମାଗିବ ରାଣୀ ମା ଜାଣିଛ ନା? କଣ ମଥୁରା? ପ୍ରଥମ ବର ଆଉ
ମନ୍ଥରା, କିନ୍ତୁ ମନ୍ଥରା, ମହାରାଜାଙ୍କ ଅତି ପ୍ରିୟ ପୁତ୍ର ରାମ କଣ କରିବାକୁ ହେବ ଏଥି ନିମନ୍ତେ କହ ମନ୍ଥରା। ହ୍ୟାଲୋ, ମଲା ଗଲା ଦୁହେ ସମାନ। ଏତେ ବଡ଼ ଜଙ୍ଗଲରୁ ବାଘ ଭାଲୁ କବଳୁ ଆଗୁନି, ସେ ଫେରିବ ସୁନ୍ଦରୀ ନାରୀ ପୁରୁଷଙ୍କୁ କାଳ। ରାମ ଯେତେବେଳେ ବଡ଼କୁ ଯିବେ ସୀତା ନ ଯାଇ କଣ ରହିବ? ଜଙ୍ଗଲରେ ବୁଲୁ ବୁଲୁ କୌଣସି ରାକ୍ଷା କବଳରେ ପଡ଼ି ତାକୁ ହରିନେବ। ସୀତା ଦିନେ ରାମ ଜୁରୁ ଜୁରି ପ୍ରାଣ ହାରିବ। ହେଉ, ତୁ ଯା ମନ୍ଥରା, ରାତି ଆସି ଅନେକ ହେଲାଣି, ମହାରାଜ ବିଜେ କରିବେ ମୋହରିପୁରକୁ, ତୁ ଯା ମନ୍ଥରା। ଯାଉଛି ଲୋ ମା, ରାଣୀ ମା। ଜମ୍ମ କା କଥା ଶୁଣିବନି, ହେଲା, ମୁଁ ଯାଉଛି। ଆଜି ଯଦି ଏତିକି ନ କହିଥାନ୍ତୁ ମୋତେ, ତାହେଲେ ଦାସି ହୋଇ ରହିବାକୁ ପଡ଼ିଥାନ୍ତା ରାଣୀ କୌଶଲ୍ୟା ନିକଟେ। କଦାପି ନୁହଁ, କଦାପି ନୁହଁ, କଦାପି ଆଜି ହିଁ ବ୍ୟର୍ଥ କରିବି ରାଣୀ କୌଶଲ୍ୟା କୌଶଳ, ଆଉ ରାମେ ଦେବୀ ବନବାସୀ ବନବାସୀ।